बाबू बाबूଙ୍କର କଣ ସାନ ବାବୁଙ୍କର କଣ ବାହାଘର ହବ? କଣ କରିବି? ଏକୁଟିଆ ଲୋକ ସେ ଯାଇଛି, ସେ ପୁଅଟା ମୋର ଯାଇଛି, ନା ଘଣ୍ଟେ ଅଛି ଚିଠି ନା ଅଛି ଟେଲିଫୋନ। ହଉ ରମୁ, କଣ କରିବା? ତା ଆସିବାର ବାଟକୁ ମୁଁ ଅପେକ୍ଷା କରିଛି ରେ ରମୁ। ସେ କୋଉ ଦିନ ସେ ଟୋକାଟା ଆସିବ ତାକୁ ହାତରୁ ଦିଆତ କରିବି, ସେଦିନ ତୁ ଭୋଜି ଖାଇବି। ଆମେ କଣ ଭୋଜି ଖାଇବୁ ନା? କେତେ ଦିନ ଆଉ ଅପେକ୍ଷା କରିବୁ? ଦେଖିଆ କେତେ ଦିନ ପରେ ଆମେ ଭୋଜି ଖାଉଛୁ, ଅପେକ୍ଷା କରିବା ଆଉ କଣ କରିବା। ତୁ କହୁଥିଲୁ ବା ଆମ ବିଲ ଚାଷ ହଉଛି କି ନାଇଁ, ତତେ ଦେଇଥିଲି ବୁଝାଶୁଣା କରିବା ପାଇଁ। ଆଉ ଚାଲ ଦେଖିବା। ହଉ ଠିକ ଅଛି, ଚାଲ ଦେଖିବା। ମୁଁ ତମକୁ ବିଲ ଦେଖେଇବି। ଚାଲ, ଆମର କେତେ ବିଲ ପଡିଆ ପଡିଛି, ଆଉ ମୁଁ ସେଇ ବିଲ ଗୁରା ତମକୁ ଦେଖେଇବି। ଚାଲ ଚାଲ ଧୀରେ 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 ଧୀରେ। ହଉ ରମୁ, ତୁ ମୋର ବୁଝାଶୁଣା କରୁଛି। ଆଉ ତୋ ବୋଲି ପିଲା ବାବୁ ଦେଖନ୍ତୁ, ଏ ବିଲଟାକୁ ମୁଁ ଟ୍ରାକ୍ଟର ଲଗେଇକିରି ହଳ କରିଦେଇଛି, ଆଉ ଅଲଗା ବିଲ ସବୁ ପଡ଼ିଆ ପଡ଼ିଛି। ଜମାରୁ ଟ୍ରାକ୍ଟର ପୁରା ମିଳୁନଥିଲା ବାବୁ। ପଡ଼ିଆ ପଡ଼ିଥିବା ବିଲକୁ ଚାଷ କର ବାବୁ। ମୁଁ ଆଉ କେତେ କରିବି କହୁନ? ମୁଁ ଆଉ ଏକୁଟିଆ ପାରିବିନି ବାବୁ। କିଏ ଅଛି ରମୁ? ମୁଁ ତତେ ଚିହ୍ନିଛି, ମୁଁ ଜାଣିଛି। ଆଉ ତତେ ଏଡ଼ିଟେ ହେଇଥିଲୁ, ଛୋଟ ଛୁଆ ବେଳୁ ପାଇକିରି ଆଣିଛି। ଆଉ ତୁ ମୋ ସାନ ଭାଇ ଭଳି, ଆଉ ତୁ ମୋର ଦେଖାଶୁଣା କରୁଛୁ। ଆଉ ଗୋଟେ ପୁଅ ଯାଇଛି ଯେ ଯାଇଛି, କାଲି ମୋ ପୁଅ ଆସୁଛି କଲିକତାରୁ। ତୁ କାଲି ଗାଧେଇ ପାଧେଇ ରେଡି ଥବୁ। ଠିକ ଅଛି, ଚାଲ ଆଉ ଗୋଟିଏ ବିଲ। ଚାଲ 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 ସାଥେ, ଆମେ ଅଲଗା ବିଲ ସବୁ ଦେଖିଦବା। ମଜୁରିଆ ଲୋକଙ୍କୁ ଲଗେଇଦେଲି, ଚାଲ ଦେଖିଆ କାମ କରୁଛନ୍ତି କି ନାହିଁ। ହଁ ଦଉଛି, ମାଉସୀ ଦଉଛି। ମାଉସୀ ମାଉସୀ ଜଲ୍ଦି ଆ, ଟିକେ ଫୋନ କରିଛନ୍ତି, କଥା ହେଲୁ ଟିକେ। ହ୍ୟାଲୋ ହ୍ୟାଲୋ, ବାପା କଣ ହେଲା? ହ୍ୟାଲୋ, କଣ ହେଲା? କି ଫୋନ ଦେଲା? ହେଲା କି ଅଘଟଣ ଘଟି? ବାହାରକୁ ଯାଇଥିଲା ବିଧାତାରେ ଜଗନ୍ନାଥେ, କଣ କଲୁ ସ୍ଥାନ ମଣ୍ଡପରେ? ଇଏ ତୋର ଆଜି ଆନନ୍ଦରେ ରକ୍ତ ଦାନ ତୋର ଛିଟିକିଲା ତୋ ମଣ୍ଡପକୁରେ ବିଧାତା। ଲକ୍ଷେ ଲକ୍ଷେ ଲୋକ ଆଜି ତୋ ନାଁରେ ପ୍ରାଣ ହାରିଲେ। ଇ ଜଗନ୍ନାଥ, ତୁମେ ହେଇଛ ଇ ଅନାଥ ହେଇକିରି ଏ ସମସ୍ତଙ୍କୁ ଅନାଥ କଲ। ହେ ପ୍ରଭୁ ଜଗନ୍ନାଥ, ଏ ସଂସାର ଡୁବଇ ଦେଇ ବୋଲି ଚାନ୍ତେ ବସିଲ, ଆଉ କି ବାକି ତୁମେ କଣ ହେଇଛି? ସେ ବେଧେଇ ପୁଅ ଗଲା ଆଜି, ହଜାର ହଜାର ଲୋକ ଆଜି ମୁଣ୍ଡ କାଟ କଲୁ ପ୍ରଭୁ, ଦୁନିଆକୁ ଦେଖେଇ ଦେଲୁ। ଆଜି ସତ ଅସତ୍ୟକୁ ଜୟ କଲୁ। ହେ ପ୍ରଭୁ, ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲେ, ଆଉ କିଛି ସମୟ ପରେ ସକାଳ ହବ ବାବୁ। ହଉ ହଉ ଚାଲ। ट्रेन तो आसला, मो पुओ कहीं मो पुओ बाटको अपेक्षा कर बसी कहीं देखा नहीं तार। तमे व्यस्त कहीं होच बाबू? तमे अपेक्षा कर, पछ ट्रेन रे आम सान बाबू आसवे। तमे जानी न मो पाई से केते मते कहिकी जाइथिले पूरा, केते कोन मो पाई कुडुमा बिस्कुट मिक्सचर केते कोन आनिबे। मु आज सामंत बाबू के एई बाबू होजंती सामंत बाबू। हाँ हेलो, हाँ
ଆରେ ମତେ କିଛି କହୁନୁ ନାଇଁ ଟିକେ ରୁହ ବାବୁ। ହଁ ସାର୍ ଧୀରେ କ'ଣ କହୁନୁ ନା ମୁଁ ପୁଅ ଟିକେ ସାର୍ ଟିକେ ଫୋନ୍ ରଖନ୍ତୁ, ମୁଁ ଘରକୁ ଗଲେ ମୁଁ କଥା ହେବି ଆପଣଙ୍କ ସହିତ। ମୁଁ ଟିକେ ହଉଛି ବ୍ୟସ୍ତ ଅଛି, ମୁଁ ଚାଲନ୍ତୁ ବାବୁ ଘରକୁ ଯିବା, ବହୁତ ବେଳ ହେଲାଣି। କ'ଣ ଘରକୁ ଯିବା କହୁଛୁ? ଆରେ ମୋ ପୁଅ ଆସିନି, ଘରକୁ ଯିବା। ତମେ ଚାଲ। ରାମୁ, ଆରେ ରାମୁ, ଆରେ ରାମୁ ଶୁଭୁଛି ନା ନାହିଁ? ଆସିଲୁ ଆସିଲୁ। ଆରେ ସେ ବିଲର ଯୋଉ ହିସାବଟା ମୁଁ ଠିକ ସେ ପାଉନି। ହଉ ତୁ ଗୋଟେ କଥା କରେ, ସେ ଖାତାଟା କୋଉଠି ଅଛି ଦେଖ, ଆଉ ମୋର ଟିକେ ମତେ ବହୁତ ହଉ ଗ୍ଲାସ୍ ପାଣି ଆଣିବି। ହଁ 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 ମୁଁ ଆଣିବି। ନିଅନ୍ତୁ ପାଣି ଆଣିଲି ତ? ରାମୁ, ହଁ ତୁ ତ ଯୋଉ ଖାତା କଥା କହିଥିଲୁ, ହଁ ଯୋଉ ହିସାବ ଅଛି କୋଉଠି ଅଛି କହିଲ? ଆଲମାରି ତଳେ ଅଛି। ଆଲମାରି ବଡ଼ ତଳେ? ଘର ଆଲମାରି ତଳେ ଅଛି, ହଁ ଟିକେ ଆଣିକି ଆସିବି। ହଉ ହଉ ହଉ। ସବୁ କାଶଟା ଜମା ଛାଡ଼ି। ଆରେ ରାମୁ କୁଆଡ଼େ ଗଲୁ? ଆରେ ସେ ଖାତାଟା ପାଇଲୁ? ଆସ ତ ଟିକେ। ବାବୁ ବାବୁ ଜାଣିଛନ୍ତି ଆମ ସାନ ବାବୁ ଯୋଉ ଟ୍ରେନରେ ଆସୁନଥିଲେ କରମଣ୍ଡଳ ଟ୍ରେନରେ, ସେ ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି। କ'ଣ କହିଲୁ? ହଁ ବାବୁ ଆସୁନାହାନ୍ତି ଟିଭିରେ ଦେଖିବେ, ଆସ। କୋଉଠି ଚାଲ ଚାଲ ଚାଲ। ନାଇଁ ଏମିତି ହେଇପାରେ ବାବୁ ବାବୁ ନା। ମୋ ପୁଅ, ବାବୁ ମୋ ପୁଅ, ମୁଁ ଭାସି ଗଲି ରେ ରାମୁ। ପୁଅ ମୋର ବାବୁ ବାବୁ ଏମିତି କାହିଁ ହଉଛନ୍ତି? ଗୋଟିଏ ନାହିଁ, ଛଅଟା ନାହିଁ ପୁଅ। ଏ ଜଗତର ନାଥ ଜଗନ୍ନାଥ। ପ୍ରଭୁ କିଛି ନ ହେଇଥାଉ ମୋ ସାନ ବାବୁଙ୍କର। ପ୍ରଭୁ ଏ ହଟିଆ ଏ ପ୍ରଭୁ ମୋ ପୁଅଟା ମୋଠୁ ଛଡ଼େଇ ନେଲୁ। ବାବୁ ନାଇଁ, ମୋ ପୁଅ ବଞ୍ଚିଛି। ତୁ ଜାଣିଲୁ ବାବୁ, ମୋ ପୁଅ ବଞ୍ଚିଛି। ନା ମୁଁ ଯାଉଛି, ମୁଁ ମୋ ଡାକ୍ତରକୁ ଯିବି। ମୋ ପୁଅ ରାମୁ, ମୋ ପୁଅ ପାଖକୁ ଯିବି। ତୁ ରାମୁ ଜାଣିଲୁ ରାମୁ, ମୋ ପୁଅକୁ ଏଡ଼ିଛୁ ଏଡ଼େ ମଣିଷ କରିଛି। ନା ରାମୁ, ମୋ ପୁଅ ବଞ୍ଚିଛି। ମୁଁ ଯିବି, ମୋ ଷ୍ଟେସନ ପର୍ଯ୍ୟନ୍ତ ଯିବି ମୋ ପୁଅକୁ ଆଣିବାକୁ। ହଁ ଯିବା, ହଁ ଯିବା, ଚାଲ ଚାଲ ଯିବା ଚାଲ। ବାବୁ ବାବୁ ଏଇଠି ବସ ବସ ବସ। ମୋ ପୁଅ ବାବୁ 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 କଣ ହେଲା ମୋ ବାବୁଙ୍କର? ବାବୁ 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 ଉଠ। ନା, ମୋ ପୁଅ ଆସିବ। ହେ ଜଗା, ତୁ କ'ଣ କଲୁ? ତ ସ୍ଥାନ ମଣ୍ଡପରେ ରକ୍ତର ଛିଟା ଲଗେଇ ଦେଲୁ। ବାବୁ ଖାଇ ଦେଖ ବାବୁ ମୋ ପୁଅ, ମୋ ପୁଅ, ମୋ ବାବୁ ପୁଅ, ବାବୁ ବାବୁ ସେମିତି ହୁଅନି। ମୋ ପୁଅ ପୋଡ଼ି ଦେଇଛି। ନିଆଁ ଜଳୁଛି, ଦୂରେଇକି ରୁହନ୍ତୁ ବାବୁ। ନା, ମୋ ପୁଅ ପାଖକୁ ଯିବି। ନିଆଁ ଭିତରେ ପଶ, ତୁ ଛାଡ଼ ରାମୁ। ବାବୁ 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 ମୋ ପୁଅ ପୋଡ଼ି ଜାଳି ପାଉ। ବାବୁ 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 ଆଉ ଏମିତି ହୁଅନ୍ତିନି ବାବୁ। ବାବୁ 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 ମୁଁ କ'ଣ କରିବି ବାବୁ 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 ସେମିତି ହୁଅନ୍ତିନି ବାବୁ। ବାବୁ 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 ବାବୁ